ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ କ'ଣ କରିବି ବୋଲି ଭାବୁଥିଲି। ବୋଉ କହିଲେ, ଟିକେ ସିମେଇ ଉପମା କରୁନୁ, ଖାଇବା। ତାପରେ ମୁଁ କ'ଣ କଲି ନା ଫଟାଫଟ କଟାକଟି କରିଦେଇ, ତେଲ, ସୋରିଷ, ପିଆଜ ପକାଇ, ସବୁ ପରିବାପତ୍ର ପକାଇ ଉପମା କରିବା ପାଇଁ ବାହାରିଲି। କିନ୍ତୁ ତତ୍କ୍ଷଣାତ ମନେ ପଡ଼ିଲା ଯେ ଭୃସଙ୍ଗ ପତ୍ରଟା ତ ନାହିଁ। ତେଣୁକରି ସିଧା ଧାଇଁ ଦେଇଥିଲି ବାଡ଼ିକୁ ଆଉ ଭୃସଙ୍ଗ ପତ୍ର ନେଇ ଆସିଥିଲି ତୋଳିକି। ତାକୁ ଧୋଇ ଦେଇକିନା ସିମେଇ ସହିତ ପକାଇ ପାଣି ଦେଇ ଯୋଗାଡ଼ି ଦେଲି। କିଛି ସମୟ ପରେ ସିମେଇ ଉପମା ହେଇଗଲା। ଆଗ ବାପାଙ୍କୁ ଖାଇବାକୁ ଦେଲି, କାରଣ ତାଙ୍କର ବଜାର ଯିବାର ଥିଲା। ଆଉ ଏ ଦୁଇ ଜଣ ତ ସବୁବେଳେ ଲେଟ୍। ଏ ଦୁଇ ଜଣ ମାନେ ବାପ ଝିଅ ଦାନ୍ତ ଘଷି ନଥିଲେ ଅବିଯାକେ, ସେଥିପାଇଁ ତାଙ୍କୁ ଦେଇନଥିଲି। ଆଉ ମୋ ସାନ ନଣନ୍ଦ, ଗୋଟେ କୁନି ନଣନ୍ଦ ଅଛନ୍ତି, ବର୍ଷା, ଇଏ ଦେଖନ୍ତୁ, ମୁଁ ତାଙ୍କୁ ନେଇକି ବି ଦେଇଥିଲି ସିମେଇ ଉପମା। ସେ ଖାଇସାରିଲା ପରେ ମୁଁ ଝିଅକୁ ବ୍ରସ୍ କରେଇଥିଲି। ବ୍ରସ୍ କରେଇ ଆଗ ତାକୁ ଖୁଆଇଲି। ତାପରେ କ'ଣ କଲି ନା ସମସ୍ତଙ୍କୁ ଖାଇବାକୁ ଦେଇ ନିଜେ ଖାଇ ବସିଥିଲି। କିନ୍ତୁ ଯାହା ବି କୁହନ୍ତୁ, ଆଜି ସିମେଇ ଉପମାଟା ବହୁତ ବଢ଼ିଆ ଲାଗୁଥିଲା। ବାପା ବି କହୁଥିଲେ ଭଲ ହେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ।